ଯତ୍ନ ଯେତେ ନେଲେ ମଧ୍ୟ ଶୀତଦିନେ ଏହାର ଜରୁରୀ ଅତ୍ୟାବଶ୍ୟକ। ସାଧାରଣତଃ ଶୀତଦିନେ ମେଘୁଆ ପାଗ, ଜଳବାୟୁ ଥଣ୍ଡା, ଆଉ ଯେଉଁ ପ୍ରକାର ପରିବେଶ, ସେଥିପାଇଁ ମାଛକୁ ଯତ୍ନ ଦେବା ଅତ୍ୟାବଶ୍ୟକ। ହେଲେ ସାଧାରଣତଃ ଶୀତଦିନେ ମାଛମାନଙ୍କର ରୋଗ ଦେଖାଯାଇଥାଏ, ବିଶେଷ କରି ଅମ୍ଳଜାନ ଅଭାବ, ଅଙ୍ଗାରକାମ୍ଳ, ଏମୋନିଆ, ସୋଡ଼ିୟମ ଅକ୍ସାଇଡ଼। ହେଲେ ଆକୁ ଆଖି ଆଗରେ ରଖି ପ୍ରଥମ ଯଦି ଆମେ ସଚେତନ ହେବା, ତାହେଲେ ଏଇ ମାଛ ରୋଗରୁ ଶୀତଦିନେ ରକ୍ଷା ପାଇପାରିବା। ବିଶେଷ କରି ଆମେ ଦେଖୁ, ଯଦି ପୋଖରୀ ଭିତରକୁ ବାହାର ପାଣି ପଶୁଥାଏ, ଯାହାକି ଦୂଷିତ ପାଣି, ଆଉ ପୋଖରୀ ଭିତରକୁ ଗାଈ ଗୋରୁ ଛେଳି ମେଣ୍ଢା କୁକୁର ବିଲୁଆ ଏସବୁ ପଶିଯାଆନ୍ତି, ଆଦ୍ୱାରା ମଧ୍ୟ ଶୀତଦିନେ ରୋଗ ବ୍ୟାପିଥାଏ। ଏହା ଛଡ଼ା ଉପର ପଟୁ ପୋଖରୀର କାଉ, ତିଲ, ବଗ ଇତ୍ୟାଦି ମଧ୍ୟ ପଶି ପାଣିକୁ ବିଶୁଦ୍ଧ କରିଥାନ୍ତି। ଏହା ଛଡ଼ା ଆମେ ଦେଖୁଛୁ ଯେ ପୋଖରୀ ଭିତରକୁ ମଧ୍ୟ ସାପ, ବେଙ୍ଗ, କଇଁଛ, କଙ୍କଡ଼ା ଏସବୁ ମଧ୍ୟ ଅନାବେଶ ଭାବେ ପ୍ରବେଶ କରିଥାନ୍ତି। ଏଣୁ ଯଦି ପ୍ରଥମରୁ ପୋଖରୀଟିକୁ ଆମେ ବାୟୋ ସିକ୍ୟୁରିଟି ଜାଲ, ପୋଖରୀ ହୁଡ଼ା ଚାରିପଟେ ବାନ୍ଧିବା, ଉପରେ ଯଦି ଚିଲ ବଗ ପାଇଁ ବାର୍ଡ଼ ନେଟିଂ ଗୋଟେ ଆଚ୍ଛାଦିତ କରିବା ଜାଲ ଦ୍ୱାରା, ତାହେଲେ ଆମେ ଏ ରୋଗମାନଙ୍କ ଦାଉରୁ ରକ୍ଷା ପାଇପାରିବା। ଠିକ୍ ସମୟରେ ଠିକ୍ ଭାବରେ ଯଦି ଖାଦ୍ୟ ଦେବା, ତାହେଲେ ମଧ୍ୟ ଆମେ ଏଇ ଶୀତଦିନେ ଏଇ ରୋଗ ପୋକ ଦାଉରୁ ମଧ୍ୟ ରକ୍ଷା ପାଇପାରିବା। ହେଲେ ଅଧିକା ଖାଦ୍ୟ ଦେବା, ଅଧିକା ସାର ବ୍ୟବହାର କରିବା, ଅଧିକା ଗୋବର ବ୍ୟବହାର କରିବା, ଅଧିକା ମାତ୍ରାରେ କିଛି ମେଡ଼ିସିନ୍ ଆପ୍ଲାଏ କରିବା, ହେଲେ ଆପ୍ ଦ୍ୱାରା ମଧ୍ୟ ଶୀତଦିନେ ଏ ପ୍ରକାର ଅସୁବିଧା ଭୋଗ କରିବା ପଡ଼ିଥାଏ। ପୋଖରୀ ଭିତରକୁ ପାଣି ପଶେଇବା, ପାଣି ବାହାର କରିବା ପାଇଁ ଇନଲେଟ୍ ଆଉଟଲେଟ୍ ନିହାତି ରଖିବା ଦରକାର। ଯଦି ବିଶୁଦ୍ଧ ପାଣି ଭିତରକୁ ପଶିଲା, ତାକୁ କେମିତି ବାହାର କରିବା, ତାକୁ ଆମେ ମନ ଧ୍ୟାନ ଦେଇ ବନ୍ଦୋବସ୍ତ କରିବା ଦରକାର। ପୋଖରୀ ହୁଡ଼ାରେ କୌଣସି ଗଛପତ୍ର ରହିଲେ ସୂର୍ଯ୍ୟକିରଣ ପୋଖରୀ ଭିତରକୁ ଉପରେ ପ୍ରବେଶ କରିପାରେ ନାହିଁ, ଯାହାଫଳରେ ମାଛମାନେ ଇତସ୍ତତ ଭ୍ରମଣ କରନ୍ତି। ମାଛ ଖାଦ୍ୟ ଯେଉଁଟାକି ପ୍ଲାଙ୍କଟନ, ଫାଇଟୋ ପ୍ଲାଙ୍କଟନ ହେଉ, ଜୁ ପ୍ଲାଙ୍କଟନ ହେଉ, ତିଆରି ହୋଇନଥାଏ। ସେଥିପାଇଁ ସୂର୍ଯ୍ୟକିରଣ ଯେମିତି ସମ୍ପୂର୍ଣ୍ଣ ଭାବେ ପୋଖରୀ ହୁଡ଼ାରେ ପଡ଼ିବ, ପୋଖରୀ ଉପରେ ପଡ଼ିବ, ତା ଉପରେ ଧ୍ୟାନ ଦେବା ନିହାତି ଦରକାର। ଜାଆଁଳ ଛାଡ଼ିବା ପୂର୍ବରୁ କିପରି ପୋଖରୀରେ ଚୂନ ସମାନ ପରିମାଣରେ ପକାଯାଇଥିବ, ତାପରେ ବିଶେଷ ଅନୁଧ୍ୟାନ ଦେବା ଦରକାର। ଜାଆଁଳ ଛାଡ଼ିବା ବେଳେ ମଧ୍ୟ ସତର୍କତା ଭାବେ ଦୃଷ୍ଟି ଦେବା ଦରକାର, କାରଣ କେଉଁ ଜାଗାରୁ ଜାଆଁଳ ଆସିଲା, କେଉଁ ପ୍ରକାର ମା ମାଛ ବାପା ମାଛର ପିଲାକୁ ଆମେ ଆଣି ଛାଡ଼ୁଛେ, ତା ପ୍ରତି ମଧ୍ୟ ଅନୁଧ୍ୟାନ ଦେବା ଦରକାର। ବୁଲା ବିକାଳିମାନେ ଆଣି ବାହାର ଜାଆଁଳ ଯେଉଁ ହାତରେ ବାଡ଼େଇକିରି ବହୁତ ଦୂରରୁ ଆଣିଥାନ୍ତି, ସେ ଜାଆଁଳ ପ୍ରତି ଆମେ କେମିତି ସତର୍କତା ଅବଲମ୍ବନ କରିବା, ତାପରେ ମଧ୍ୟ ଦୃଷ୍ଟି ଧାରଣ ଦେବା ଦରକାର। ସେଥିପାଇଁ ଆମେ ସବୁବେଳେ ଜାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ଭିତରେ ଗୋଟେ ହାପା ଜାଲ ମାରି ଜାଆଁଳକୁ କିଛି ସମୟ ରଖି ଜାଆଁଳକୁ ଆମେ ପଟାସିୟମ୍ ପାର୍ମାନେଣ୍ଟ KMN4 ଯଦି ଟ୍ରିଟମେଣ୍ଟ କରି ଆମେ ଜାଆଁଳକୁ ଛାଡ଼ୁଥାଏ, ହେଲେ ଏଇ ଶୀତଦିନେ ରୋଗ ଦାଉରୁ ଆମେ ରକ୍ଷା କରିପାରିବା। ଆଉ ଗୋଟେ ବିଷୟରେ ଧ୍ୟାନ ଦେବା ଦରକାର, ଶୀତଦିନେ ଯେମିତି ଜାଆଁଳ ଆମେ ପୋଖରୀ ଛାଡ଼ିବା ନାହିଁ, ଆପରେ ବିଶେଷ ଧ୍ୟାନ ଦେବା ଦରକାର। ଶୀତଦିନ ପୂର୍ବରୁ ଯଦି ପୋଖରୀରେ ଏକର ପ୍ରତି 6 କିଲୋ ହଳଦୀ ଗୁଣ୍ଡ, 6 କିଲୋ ଲୁଣ ଏ ଦେଶୀ ଟ୍ରିଟମେଣ୍ଟ କରିପାରିବା, ତାହେଲେ ମଧ୍ୟ ଶୀତଦିନେ ଅନେକ ମାଛ ରୋଗରୁ ରକ୍ଷା ପାଇପାରିବା। ସାଧାରଣତଃ ରାତି 2 ରାତିରେ କିମ୍ବା ଏର୍ଲି ମର୍ଣ୍ଣିଂ 5 ବେଳେ ଯଦି ଆମେ ପୋଖରୀ ହୁଡ଼ାରେ ବୁଲିବା, ତାହେଲେ ମାଛମାନଙ୍କର ଇତସ୍ତତ ପହଁରୁଥିବା ଦେଖିପାରିବା, ହେଲେ ଆମେ ଅନୁମାନ କରିପାରିବା ଯେ ମାଛକୁ କିଛି ନା କିଛି ରୋଗ ଧରିବାକୁ ଯାଉଛି। ବିଶେଷ ଭାବରେ ଶୀତଦିନେ ଅକ୍ସିଜେନ୍ର ପ୍ରୋବ୍ଲେମ୍, ପାଣି ଭିତରେ ଯେଉଁଟା ଦ୍ରବୀଭୂତ ଅମ୍ଳଜାନ ଡିଜେଲ ଅକ୍ସିଜେନ୍ ପରିମାଣ ଅଧିକରୁ ଅଧିକ କମିଥାଏ,
एथिपाई आमे साधारणत सबुबेले सब पोखरे गोटे पंप रखिया दरकार जो पंपटा कि आमे चलेले पानीटा पोखर भितर टाणी पाक पोखर भितर जे पकेबा ऑक्सीजन मात्रा बढ़ी थाए आउ आजिकाली एरिएटर मध्ये मिललानी जदि करंट सुविधा थाए ताहले एरिएटर मध्ये लगेगी पानीटा को मध्ये ऑक्सीजन माछ पाई क्रिएट करि परिबा गोटे एकर प्रति आमे साधारणत दुईटारु तीनटा एरिएटर जदि व्यवहार करि परिबा ताहले विशेष भाव फलप्रद होइथाय आउ साधारणत शीत दिन को आखि आगे रखि ए सब आगरु बंदोबस्त करिया दरकार आउ जदि ए प्रकार बंदोबस्त न करबे रोग निश्चित भाव धरिबो रोग भितरे आर्गुलस हैला कि फिन रट हैला गिल रट हैला कि यूडीएस हैला जो पेट रोग हैला पक्षी छिंडी जीवा काची छाड़ीबा किंबा आर्गुलस गोटे जीवाणु पारासाइट गोटे माछ उपरे देखादबा ए उपरे मध्य आमे ध्यान कले अनुधान करि परिबा जे ए रोगर केमिनि आमे रक्षा करि परिया ता पई मध्य आमे रोग निराकरण मेडिसिन मध्य पगे परिबा।